ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଥମ ଶ୍ରେଣୀର ହସ ଖେଳ ବହିର ପ୍ରଥମ ଭାଗର ପାଠ 11 କିଚିରିମିଚିରି ପାଠଟି ପଢ଼ିବା। ପଢ଼ିବା ପୂର୍ବରୁ ଗୋଟେ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆକିରି ଆସିଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲ ପାଠ ପଢ଼ା ଷ୍ଟାର୍ଟ କରିବା। କାହିଁ କହିଲ ପିଲେ, ପାଠ ନା କ'ଣ? କିଚିରି ମିଚିରି। କିଚିରି ମିଚିରିରୁ ଜଣାପଡ଼ୁଛି ଏଇଟା କ'ଣ ଗୋଟେ ପକ୍ଷୀର କଣ୍ଠ, ପକ୍ଷୀର ସ୍ୱର। ଏଠି ଦେଖୁନ, ଏଠି ଗୋଟେ ପକ୍ଷୀଟେ ବସିଛି, ଏଠି ଗୋଟେ ପିଲାଟେ ଅଛି, ଏଠି ଘର ଅଛି, ପିଲା ଗୋଟେ ବାଡ଼ି ଧରିଛି। କାହିଁ ଦେଖିବା, ପାଠଟା ପଢ଼ିଲା ପରେ ଜଣାପଡ଼ିବ ଏ ପାଠଟାରେ କ'ଣ ଅଛି। ଚାଲ ପିଲେ ପାଠଟା ପଢ଼ିବା ଷ୍ଟାର୍ଟ କରିବା। ଚାଲ, କାହିଁ କ'ଣ ଦେଇଛି କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ। ମାନେ ଯେଉଁ ପକ୍ଷୀମାନେ କେମିତି ବୋବଉଛନ୍ତି କହିଲ? ମାନେ କିଚିରି ମିଚିରି କି କି ଚି ଚି ଏସବୁ କରିକି ଗୋଟେ ଗୋଟେ ପକ୍ଷୀ ଚି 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 ବୋଲୁନାହାନ୍ତି। ତ ଏଠି ଦେଖୁନ ଗୋଟେ ଚଟିଆ ବଇଛି, ଗୋଟେ ପକ୍ଷୀ ବଇଛି। ପକ୍ଷୀଟା କ'ଣ କରୁଛି? କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି କ'ଣ ପୁରା କଣ୍ଟିନ୍ୟୁଅସ୍, ପୁରା ସବୁଦିନ କ'ଣ ବୋବେଇ ଥାଉଛି। ସେ କଥାଟା ସେ କହିଛି, କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ। କିଚିରି ମିଚିରି କେଉଁମାନେ କରନ୍ତି? ପକ୍ଷୀମାନେ। ଚଟିଆ ମାନେ କ'ଣ? ଛୋଟ ଛୋଟ ଚଢ଼େଇମାନେ କିଚିରି ମିଚିରି କରନ୍ତି। ଆଉ କ'ଣ ତାପରେ ଦେଇଛି? ଧାନ ଜଗିଥିଲା ନଟିଆ। ନଟିଆ କାହିଁ ଦେଖ, ଏ ପିଲାଟା କ'ଣ? ଏ ପିଲାଟା ନାଁ ହେଉଛି କ'ଣ? ନଟିଆ। ଏ ପିଲାଟା ନାଁ କ'ଣ? ନଟିଆ। ଏ ପିଲାଟା କ'ଣ କରୁଛି ଦେଖୁନ, ଏ ପିଲାଟା ଏ ଯେ ଦେଖ, ଏ ପିଲାଟା ଧାନ ଜଗିଛି। ଏ ସବୁ କ'ଣ ଛୋଟ ଛୋଟ ଦେଖୁନ ଧାନ ପଡ଼େନି, ଗୋଟେ ପାରା ହେଇଛି, ଗୋଟେ ମସିଣା ପାରା ହେଇଛି, ମସିଣା ଉପରେ କ'ଣ ଧାନ ଯା ସବୁ କ'ଣ ଥୁଆ ହେଇଛି ନାହିଁ। ଧାନ ଯା କେଉଁଥିରେ ଆଣା ହେଇଥିଲା? ଏ ଟୋକେଇରେ ଆଣା ହେଇଥିଲା। ଟୋକେଇରେ ଆଣା ହେଇକିରି ଧାନ ଯା ଥୁଆ ହେଇଛି। କିଏ ଜଗିଥିଲା? ଧାନ ଜଗିଥିଲା ନଟିଆ। ନଟିଆ କିଏ? ଇଏ ହେଉଛି କ'ଣ ନଟିଆ। ଦେଖୁନ ବାଡ଼ିରେ ଧରିଛି, ଖଟ ଉପରେ ବସିଛି, ଗୋଟେ ବାଡ଼ିରେ ଧରିକିରି ଧାନ ଜଗିଛି। କ'ଣ ପାଇଁ ଜଗିଛି? ଚଟିଆ ମାନେ ଅଛନ୍ତି, କିଚିରି ମିଚିରି କିଚିରି ମିଚିରି କରି ଚଟିଆ ମାନେ ଅଛନ୍ତି। ଦେଖୁନ ଏଠି ଚଟିଆ ଯା ଏଠି ସବୁ ଖାଇବାକୁ ଆସିଛନ୍ତି। ଚଟିଆ ଯା ନ ଖାଇବା ପାଇଁ ହେଲେ କ'ଣ, ପକ୍ଷୀ ଯା ନ ଆସିବା ପାଇଁ ହେଲେ କ'ଣ, ନଟିଆ ଧାନ ଜଗିଥିଲା ବାଡ଼ିରେ ଧରିକିରି। କ'ଣ ପାଇଁ? ଚଟିଆ ଯା ଆସିକିରି ସବୁ ଯା ଖାଇ ଦେଉଛନ୍ତି। ଦେଖୁନ ଏଠି ସବୁ ଖାଇ ଦେଉଛନ୍ତି, ଧାନ ଯା ସବୁ ମସଣାରୁ କାଢ଼ିକି ତଳେ ପକାଇ ଦେଇଛନ୍ତି। ଇଏ କ'ଣ ତମେ ଦେଖିନ, ମମି ଯଦି ବାହାରେ କିଛି ଧାନ ହଉ କି ଗହମ ହଉ କି କିଛି ଶୁଖେଇଥିବ, ତାହେଲେ ପକ୍ଷୀ ପାରାମାନେ ଆସିକି ଖାଇଦିଅନ୍ତି, ତାକୁ ବୁଣାବୁଣି କରିଦିଅନ୍ତି, ତଳେ ପଡ଼ିଯାଏ। ଦେଖୁନ, ସେଥିପାଇଁ ଧାନ ଯା ବୁଣି ଦେଉଥିଲା। ସେଥିପାଇଁ ନ ବୁଣିବା ପାଇଁ ହେଲି ଚଟିଆ କ'ଣ ବାଡ଼ିରେ ଧରିକିରି ପକ୍ଷୀମାନଙ୍କୁ ଜଗିଥିଲା। କାହିଁ ତାପରେ କ'ଣ ହେଲା ଦେଖିବା। ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା, ଚଟିଆ ଗଲେ ଉଡ଼ି। ମାନେ ଧାନ ଜଗିଥିଲା ହେଲେ ମଧ୍ୟ ପକ୍ଷୀମାନେ ଆସିକିରି ଖାଇଦେଉଥିଲେ। ନଟିଆ ଆଗରେ ରାଗିକିରି ସାଙ୍ଗେ ସାଙ୍ଗେ ଗୋଟେ ବାଡ଼ିରେ ଉଠେଇଲା। ଦେଖୁନ ଗୋଟେ ବାଡ଼ିରେ ଧରିଛି। ଦେଖୁନ ନଟିଆ ପୁରା ଖଟ ଉପରେ ବସିଥିଲା, ଆଗରେ ନଟିଆଟା ପୁରା ସାଙ୍ଗେ ସାଙ୍ଗେ ଗୋଟେ ବାଡ଼ିରେ ଧରିକି ଉଠେଇଲା। ଆଉ ଯେମିତି ନଟିଆ ବାଡ଼ିଟା ଧରିଦେଇଛି, ଯେଉଁ ପକ୍ଷୀମାନେ ଯେଉଁ ସବୁ ଖାଉନଥିଲେ, ଯେଉଁ ଧାନ ସବୁ ଖାଉନଥିଲେ, ପକ୍ଷୀମାନେ କ'ଣ ସାଙ୍ଗେ ସାଙ୍ଗେ ଉଡ଼ି ପଳେଇଲେ। ଦେଖୁନ ଏ ପକ୍ଷୀଟା କେମିତି ଉଡ଼ିକି ଯାଉଛି, ଏ ପକ୍ଷୀଟା ହେଲେ ବି ଉଡ଼ିକି ଯିବ। ଦେଖୁନ ଏ ପକ୍ଷୀଟା ପୁରା ଉଡ଼ିକି ଯାଉନି, ଯେମିତି ବାଡ଼ିଟା ଧରିଥିଲା ପକ୍ଷୀମାନେ କେମିତି ସବୁ ଏମିତି ଉଡ଼ିକିରି ପଳେଇଲେ। ବୁଝିପାରିଲ ତ? ଆଉ ଥରେ ପାଠଟା ପଢ଼ିଦେବା। କାହିଁ କ'ଣ ଦେଇଛି ପାଠଟା ଦେଖିବା ଆଉ ଥରେ। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା ଉଡ଼ି। ବୁଝିଲ ପିଲାମାନେ? ନଟିଆ ଧାନ ଜଗିଥିଲା, ପକ୍ଷୀମାନେ ତାକୁ ଖାଇ ଦେଉଥିଲେ। ସେଥିପାଇଁ ସେ ଯେମିତି ଗୋଟେ ବାଡ଼ିରେ ଧରିଥିଲା, ସେ ଯେମିତି ଗୋଟେ ବାଡ଼ିରେ ଧରିଥିଲା, ସେମିତି କ'ଣ ପକ୍ଷୀ ଯା କ'ଣ ସବୁ ଉଡ଼ି ପଳେଇଲେ। ଦେଖୁନ ଏଠି ପକ୍ଷୀମାନେ ସବୁ ଖାଉଥିଲେ, ସେ ଯେମିତି ବାଡ଼ିରେ ଧରିଥିଲା ପକ୍ଷୀମାନେ ସବୁ ଉଡ଼ି ପଳେଇଲେ। ହଉ ପିଲାମାନେ, ଏବେ ଏ ଭିଡ଼ିଓଟାରେ ଏ ପାଠଟା ପଢ଼ିଲେ, ଆମେ ଆଉ ଗୋଟେ ଭିଡ଼ିଓରେ ତାର ଅଭ୍ୟାସ କରିବା। କାହାର? ଏ କିଚିରି ମିଚିରି ପାଠର ଅଭ୍ୟାସ କରିବା। ମୁଁ ଅଭ୍ୟାସର ଭିଡ଼ିଓଟା ତଳେ ଲିଙ୍କରେ ଦେଇଦେଇଛି, ତମେ ତଳକୁ ଯାଇକିରି ଅଭ୍ୟାସର ଭିଡ଼ିଓଟା ଦେଖ। ହେଲା, ଫାଷ୍ଟ ତମର କାମ ହେଲା ଏ ପାଠଟାକୁ ତମ ମମି ଆଗରେ ପଢ଼ିବ ଆଉ ତାଙ୍କୁ ଦେଇକି ପୁରା ଭଲସେ କହିବ। କହିସାରିଲା ପରେ ଅଭ୍ୟାସ କରିବା ପାଇଁ ଆସିବ। ହେଲା।